ଇଏ କ'ଣ ଲେୟର୍ ସେଟ୍ କେମିତି ହେଇଛି? ଲାଫାରେ ଅଛି, ଲେୟର୍ରେ ଅଛି, ଲାଫାରେ ନାହିଁ, ଲାଫାରେ ବି ଅଛି। ପୁରା ଲାଫିଂ କରିବେ, ହସିବେ ଆଉ କ'ଣ। କେତେ ଗ୍ରାମ ଅଛି ଏଇଟା ଦେଖନ୍ତୁ, 16-19 ଗ୍ରାମରେ କେତେ ବଡ଼ ଅଛି ଯେହେତୁ ଲାଫାରେ ଅଛି। କ'ଣ ହେଲା, 215,300 ଟଙ୍କାରେ ଏଇ ରାଣୀହାର ଆପଣ ପାଇବେ। ଯୋଡ଼େ ଯାକ ଇଏ ଦେଖି ଦିଅନ୍ତୁ, ଯୋଡ଼େ ଯାକ ଧଳାଟାକୁ ପଛକୁ ନେଇଯାଉଛି, ଆପଣ ଦେଖିବେ ସୁନ୍ଦର ଦୃଶ୍ୟ। ଆଉ ନୂଆ ବର୍ଷରେ ଆପଣ ଏମିତିଆ ରହିବେ ସୁନ୍ଦର। କ'ଣ ହେଇଛି କୁହନ୍ତୁ ଖାଲି। ରାଣୀହାର କାନଫୁଲ କେତେ ଟଙ୍କା ପଡ଼ିବ କହିଲେ? ଏଟା 144 147 ତାପରେ 570 ପୁରା ହିସାବ କରିକି କହିଦେଉଛ, ତାପରେ ଡିସକାଉଣ୍ଟ ହବ। ଆଜି ସୁନା ରେଟ୍ କେତେ ଅଛି? 58,300 ନାଇଁ, ମଙ୍ଗଳସୂତ୍ର, ପୁଅ ପାଇଁ ମୁଦି, ଝିଅ ପାଇଁ ମୁଦି, ସବୁ ମିଶେଇକି 2,00,000 ଟଙ୍କା ଭିତରେ ହେଇଯିବ। ପାଉଁଜି ଫାଉଁଜି ସବୁ ହେଇଯିବ, ସବୁ ହେଇଯିବ। 157,000 ଟଙ୍କା ପଡ଼ୁଛି। ଆଉ ଗୋଟେ ଆସିଗଲା ଦେଖନ୍ତୁ, ଇଏ କେତେ ଗ୍ରାମ? 15 ଗ୍ରାମ 970 4,700 ଭିତରେ ଡିସକାଉଣ୍ଟ ହବ, 5% ତ ମୋର ଗ୍ୟାରେଣ୍ଟି, ନଦେଲେ ମୁଁ ଆସିକି ଝଗଡ଼ା କରିବି। ତାପରେ ତାଙ୍କ ଦୋକାନର 50% ପର୍ଯ୍ୟନ୍ତ ଡିସକାଉଣ୍ଟ ଅଛି ନା, ଏଠି ମିନିମମ୍ 10% ଦେବେ ସେମାନେ। 113,500 ଆଉ ଗୋଟେ ଦେଖେଇବା, 18 ଗ୍ରାମ 680 ଇୟରିଂଟା 7 ଗ୍ରାମ 60 ମିଲି ଦେଖ, ଇୟରିଂ କେଉଁଠି ଅଛି? ଏଇଟି ଇୟରିଂ, ଇୟରିଂଟା ଟିକେ ହେଭି ଅଛି, ଆଉ ଏଇଟା 18 ଗ୍ରାମ ବି ହେଭି ଅଛି ଗୋଟେ ପ୍ରକାର। ଦାମ୍ ପଡ଼ିବ କେତେ ପଡ଼ିବ? 2024 ବର୍ଷଟି ଆପଣଙ୍କ ପାଇଁ ଏକଦମ ମଙ୍ଗଳମୟ ହଉ। ଭଗବାନଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ଆପଣ ସମସ୍ତେ ନିରାମୟ ରୁହନ୍ତୁ, ମା ଲକ୍ଷ୍ମୀଙ୍କ କୃପା ସଦା ସର୍ବଦା ଆପଣଙ୍କ ଉପରେ ଥାଉ। ହାପି ନ୍ୟୁ ଇୟର 2024, ହାପି ନ୍ୟୁ ଇୟର, ହାପି ନ୍ୟୁ ଇୟର। କ'ଣ ତମ ଆବାଜ ଶୁଭୁନି? କ'ଣ ସନତ ବାବୁ ଆବାଜ ଶୁଭୁନି? ହାପି ନ୍ୟୁ ଇୟର ଏବେ ଆସିଲା, ଚମକି ଗଲେ। ଆଉ କ'ଣ ଦେଖନ୍ତୁ, ଇଏ ହେଉଛି ଦୋକାନ ଦ୍ୱାରିକା ଜୁଏଲର୍ସ, ପଧାନପଡ଼ା ବୁଢ଼ା ରାଜା ସମ୍ବଲପୁର। ମୁଁ ଆଜି ଆପଣଙ୍କୁ ଦେଖେଇବି ରାଣୀହାର, ଦେଖେଇବା ରାଣୀହାର ଦେଖେଇବା। ଆମ ସହିତ ଅଛନ୍ତି ରାକ୍ଷୀ ମ୍ୟାଡ଼ାମ, ଝୁନା ମ୍ୟାଡ଼ାମ ନୁହନ୍ତି, ସେ ହେଉଛନ୍ତି ଝୁନୁ ମ୍ୟାଡ଼ାମ, ଆଉ ଆଲ୍ଲାଦିନୀ, ଏତିକି କାଢ଼ିକି ରଖିଛନ୍ତି। ଦେଖନ୍ତୁ କେତେଟା ରଖିଛ, 21ଟା ରଖାହେଇଛି। ଏ ରାଣୀହାର ଦେଖାହେଇଛି, ମୁଁ ତାଙ୍କୁ କହିଛି 2,00,000 ଭିତରେ ଦେଖେଇବେ, 2,00,000 ଭିତରେ ଏସବୁ 21ଟା ଅଛି। କାଢ଼ ଦେଖିବା କ'ଣ କ'ଣ ଅଛି, ଝଲକ ପାଇଯିବ। ଆଉ ଆପଣ ଏଇ ଭିଡ଼ିଓରେ ପାଇବେ ଆପଣ 118,000 ଟଙ୍କାରୁ ଆରମ୍ଭ ହେଇଛି ସେଟ୍, ମାନେ 118,000 ଟଙ୍କାରେ ରାଣୀହାର ପାଇଯିବେ। ତା ସାଙ୍ଗରେ ପୁଣି ପାଇଯିବେ କାନଫୁଲ ପାଇଯିବେ, ଆଉ ଆଉ କ'ଣ, ଆଉ କ'ଣ ପାଇବେ? ଡିସକାଉଣ୍ଟ ପାଇବେ, ଡିସକାଉଣ୍ଟ ପାଇବେ, ତାଙ୍କ ଦୋକାନର ଡିସକାଉଣ୍ଟ ଅଛି। ଆଉ ଭିଡ଼ିଓ ଦେଖିକି ଆସିଲେ ପୁରା ଏକଦମ ଓରିଜିନାଲ ଆପଣ 5% ଏକ୍ସଟ୍ରା ଡିସକାଉଣ୍ଟ ପାଇବେ, ଏମିତିଆ ସବୁ ପାଇବେ। ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଯାଆନ୍ତୁ, ଦେଖନ୍ତୁ ମୁଁ କେତେ ଗୁଡ଼ାଏ ଜିନିଷ କାଢ଼ିକି ଦେଖେଇଦେଲି, 21ଟା ରାଣୀହାର, 11 ଗ୍ରାମରେ ବି ଅଛି, 25 ଗ୍ରାମରେ ବି ଅଛି, ପୁରା ସେଟ୍ ଅଛି। ଆଉ ନେକ୍ସଟ ଭିଡ଼ିଓ ଦେଖେଇବା ଆମେ ସର୍ଟ ନେକ୍ଲେସ୍, ତାପରେ ପୁଣି ଭିଡ଼ିଓ ଦେଖେଇବା
पूरा एकदम कंप्लीट ब्राइडल सेट आपण पूरा एकदम वीडियो टाको मूलरु शेष पर्यंत देखंतु आ हम सहित ट्यून नै के चांतु आ आरंभ करिया पूर्वरु पुनी तरे समस्त को जाने दबो हैप्पी न्यू ईयर 2024 एकदम बिंदास जकास चमत्कार रहिताओ ना कोन चलंतु हम सहित ट्यून नै के देखि चांतु 21 टा रानी यार आपण देखिवे नमस्कार नमस्कार ଆପଣଙ୍କ ପରିବାରରେ ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ ଏଇ 2024ଟି ଆପଣଙ୍କର ମଙ୍ଗଳମୟ ହଉ ସୁନା ଦେଖନ୍ତୁ ଆନନ୍ଦ ଅନୁଭବ କରନ୍ତୁ ଘରେ ସମସ୍ତେ ନିରାମୟ ରୁହନ୍ତୁ ଏଇଟା କେତେ ଗ୍ରାମ ଅଛି ଏ ହାରଟା 11 ଗ୍ରାମ 770 ହାପି ନ୍ୟୁ ଇୟର 11 ଗ୍ରାମରେ ଆପଣ ଏ ରାଣୀ ହାର ପାଇବେ ଦେଖିବେ ସୁନା ରେଟ୍ ବଢ଼ି ବଢ଼ି ଚାଲିଛି ବଢ଼ି ବଢ଼ି ଚାଲିଛି ମୁଁ ଆପଣଙ୍କୁ ପ୍ରମିସ୍ କରିଥିଲି କହିଥିଲି ଆପଣ ମୋ କଥା ଶୁଣିଥିଲେ 44,000 ଟଙ୍କା ଯେତେବେଳେ ସୁନା 10 ଗ୍ରାମକୁ ଥିଲା ମୁଁ ଦେଖାଉଥିଲି କହୁଥିଲି 50,000 ଯିବ ଏତିକି ଦିନ ଭିତରେ ଯିବ ଗଲା କି ନାହିଁ କୁହନ୍ତୁ ଏବେ ଅଛି ଆଜି ଅଛି 58,300 ୟେସ୍ ଏ ବର୍ଷ ଶେଷକୁ ଦେଖିବେ 65 ରହିବ 2024 ଡିସେମ୍ବରରେ ଦେଖିବେ 65 ରହିବ ତ ଆପଣ ଆଜି ଯଦି କିଣିବେ କେତେବେଳେ 200 ଟଙ୍କା କମୁଛି କେତେବେଳେ 300 ଟଙ୍କା ବଢ଼ୁଛି ଏମିତି ବଢ଼ି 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 ବଢ଼ିକି ଲାଷ୍ଟକୁ ଦେଖିବେ ବର୍ଷ ଶେଷ ବେଳକୁ 65,000 ଆସିଯିବ କିନ୍ତୁ ମୁଁ ଆଜି ଆପଣଙ୍କୁ ରାଣୀହାର ଦେଖାଇବି ଲଙ୍ଗ ରାଣୀହାର ଦେଖାଇବି କହିଛି ଆପଣଙ୍କୁ 21ଟା ଦେଖାଇବି ଏହା ଦାମ୍ ପଡ଼ୁଛି କେତେ 123,500 ପୁରା ଟୋଟାଲ୍ ସେଟ୍ ପୁରା ଟୋଟାଲ୍ ସେଟ୍ ମାନେ ମୁଁ ଦେଖିଲି ରାଣୀହାର ଦେଖାଇଲି ତାପରେ ଦେଖନ୍ତୁ ଇଏ ହେଉଛି କାନ ଫୁଲ ତାର ମ୍ୟାଚିଂ କରିକିରି ଅଛି ଏ ଦୁଇଟା ଯଦି କିଣିବେ ପୁରା ଆପଣ ସେଟ୍ରେ କିଣିବେ 123,700 ଟଙ୍କାରେ ପାଇବେ ତାପରେ ଆପଣ ରାଣୀହାର କାନଫୁଲଟା କେତେ ଗ୍ରାମ ଅଛି 5 ଗ୍ରାମ ପାଞ୍ଚ ଗ୍ରାମ କେତେ ଅଛି ଆପଣ ଦେଖିଥାନ୍ତୁ ଏଇଟା ପୁରା 123,000 କାନଫୁଲ ରାଣୀହାର ପାଇଯିବେ ନୂଆ ବର୍ଷ ଆପଣଙ୍କର ଏକଦମ ମଙ୍ଗଳମୟ ହଉ ଝକାସ ବିନ୍ଦାସ ଚମତ୍କାର ସମସ୍ତେ ରୁହନ୍ତୁ 21ଟା ଦେଖାଇବା ଡେରି କରିବାନି ଆଗକୁ ଆଉ ଗୋଟେ ଦିଅନ୍ତୁ ଦେଖାଇଦେବା ଆଉ ଗୋଟେ ଆସିଗଲା ଦେଖିଲେନି ପୁରା ସେ ପୁରା ଏକଦମ ବକ୍ସ ଭିତରେ ରହିକି ଦେଖାଉଛନ୍ତି ଦେଖନ୍ତୁ ଏଇଟା କେତେ ଗ୍ରାମ ଅଛି କହିଦେବେ କହିଦେବି ଦେଖନ୍ତୁ କେମିତି ଲମ୍ବା ରାଣୀହାର ଅଛି 14 ଗ୍ରାମ 200 ଅଛି ସେଇଟା 11 ଗ୍ରାମ ଥିଲା ଏଇଟା 14 ଗ୍ରାମ 200 ଅଛି ଏ ରାଣୀହାରର ଦାମ୍ଟା କେତେ ପଡ଼ିବ 133,000 ରାଣୀହାର ଦାମ୍ଟା କେତେ କୁହ ହିସାବ କରିଛ ତ କୁହ 133,000 ଟଙ୍କା ପଡ଼ିବ ରାଣୀହାରଟା ତା ଭିତରେ ପଡ଼ିବ 14 ଗ୍ରାମ ଅଛି ଆଉ କିଣିଲେ 5% ଡିସ୍କାଉଣ୍ଟ 5% ଡିସ୍କାଉଣ୍ଟ ଆପଣ ପାଇବେ ଭିଡ଼ିଓ ଦେଖିକି ଆସିଥିଲେ ନୂଆବର୍ଷ ମଙ୍ଗଳମୟ ହଉ 900 କେବଳ ରାଣୀହାରଟା ପଡ଼ିବ ନୂଆ ଡିଜାଇନ୍ ହେଇଛି ଏଇଟା କି ଡିଜାଇନ୍ ଆସିବ ରାଣୀହାର ଯେ ଟ୍ରାଡ଼ିସନାଲ ଟ୍ରାଡ଼ିସନାଲ ଡିଜାଇନ୍ ଆସିଯିବ 133,000 ଟଙ୍କାରେ ଆପଣ ଏ ରାଣୀହାର ପାଇବେ 133,000 ଟଙ୍କାରେ ପାଇବେ ଆଉ ଆମେ ଯେଉଁ ରେଟ୍ ଗୁଡ଼ାକ କହୁଛୁ ସେଗୁଡ଼ାକ ହେଉଛି ବିଫୋର୍ ଡିସ୍କାଉଣ୍ଟ ରେଟ୍ ତାପରେ ତାଙ୍କ ଦୋକାନର ଡିସ୍କାଉଣ୍ଟ ଅଛି
ମିନିମମ୍ 10% ପାଇବେ, ଆଉ ଭିଡ଼ିଓ ଦେଖିକି ଆସିଲେ 5% ଏକ୍ସଟ୍ରା ପାଇବେ। ତାମାନେ ଅଧିକା ଦାମ ଆପଣ ଜାଣିବେ, କିନ୍ତୁ ନେଲାବେଳକୁ କମ୍ ଦାମ ପଡ଼ିବ। କମ୍ ଦାମ କହିକି ଅଧିକା ରେଟ୍ରେ ଦେବେନି, ଅଧିକା ରେଟ୍ ଦାମ ଅଛି, ତାପରେ ଡିସ୍କାଉଣ୍ଟ ଗୁଡ଼ାକ ଆପଣ ପାଇଯିବେ। 133,000 ଅଛି ଆର୍ ରେଟ୍, ତାପରେ ସବୁ ଆପଣ ଡିସ୍କାଉଣ୍ଟ ପାଇବେ। ଆଉ ଗୋଟେ ଦେଖେଇବା, ଆଉ ଗୋଟେ ଦେଖେଇବା, ଆଉ ଗୋଟେ ଆସିଗଲାଣି, ଦେଖିଲେ ଆଉ ଗୋଟେ ଆସିଗଲାଣି। ଏଇଟା ପୁରା ଏକଦମ ହେଇଛି, ଏ ସୁବର୍ଣ୍ଣ ଲଙ୍କାରେ ତାର ଖୁମ୍ବ ଗୁଡ଼ାକ ତିଆରି ହେଲା ଭଳିଆ ହେଇଛି। ଏଇଟା କେଉଁ ଡିଜାଇନ୍ ଆସିବ? ଟ୍ରାଡ଼ିସନାଲ୍, ଟ୍ରାଡ଼ିସନାଲ୍ ଆସିବ। ଏଇଟା କେତେ ଗ୍ରାମ ଅଛି ରାଣୀହାରଟା? 15 ଗ୍ରାମରେ ରାଣୀହାର ଅଛି, 15 ଗ୍ରାମ 660। ଆଜି ଦୋକାନରେ ବହୁତ ଆବାଜ ଆସୁଛି, ନୂଆ ବର୍ଷରେ ଛୁଆମାନେ ଖାଲି ଏକଦମ ଖୁସିରେ ଅଛନ୍ତି। ଇୟରିଂଟା ଅଛି 4 ଗ୍ରାମ 620 ଅଛି, 144,000 ଟଙ୍କା ପଡ଼ିବ। କେମିତି ହେଇଛି କୁହନ୍ତୁ, ଝଲଝଲ କରୁଛି କି ନାହିଁ? କରୁଛି ମ୍ୟାଡ଼ାମ୍, ଦେଖନ୍ତୁ 144,000 ଟଙ୍କାରେ ଆପଣ ଏଇଟା ପାଇବେ। ୟେସ୍, ଆଉ ଗୋଟେ ଦିଅ, ଆଉ ଗୋଟେ ଦିଅ, ଆଉ ଗୋଟେ ଦେଲା। ଦେଖ ଆପଣ ଲମ୍ବାଳିଆ ଏପଟେ ବକ୍ସରେ ବି ଦେଖିଦିଅନ୍ତୁ, ଆପଣ କହୁଥିଲେ ଏମିତି ବକ୍ସରେ ଦେଖିବା ପାଇଁ, ପିନ୍ଧିକିରି ଦେଖିବା ପାଇଁ କହୁଛନ୍ତି। ମ୍ୟାଡ଼ାମ୍ ମାନଙ୍କୁ ମୁଁ ପିନ୍ଧେଇବି, କାଢ଼ିବି, ଗୋଟେ ଗୋଟେ ଭିଡ଼ିଓ କରିବା ପାଇଁ 2-3 ଘଣ୍ଟା ଲାଗିବ। ମୁଁ ଜାଣିଛି ଆପଣଙ୍କର ଅନୁମାନ ଶକ୍ତି ବହୁତ ବଢ଼ିଆ ଅଛି, ଏଇଟା ପିନ୍ଧିଲେ ଆପଣ କେମିତି ଦେଖାଯିବେ ଆପଣ ନିଶ୍ଚୟ କଳ୍ପନା କରିପାରୁଥିବେ, କାହିଁକିନା ନୂଆବର୍ଷ ଆପଣଙ୍କର ମଙ୍ଗଳମୟ ହେବ। ଘରେ ସମସ୍ତେ ପରିବାରରେ ସୁଖ ଶାନ୍ତିରେ ରହିବେ, ଆରାମରେ ରହିବେ, ରୋଜଗାର ବଢ଼ି ବଢ଼ି ଚାଲିବ। ଆଜି ସୁନା ଦେଖିବେ ଆପଣ, ବୁଧବାର, ଏଇ ବର୍ଷର ପ୍ରଥମ ବୁଧବାର, ପୁରା ଏକଦମ ଗ୍ରହ ଶାନ୍ତି ହେଇଯିବ ଆପଣଙ୍କର। ଆଜି ମଙ୍ଗଳବାର, କିନ୍ତୁ ଦେଖିବେ ଯେଉଁ ଦିନ ବୁଧବାର ଦେଖିବେ, ହଁ ବୁଧବାର ଦିନ ଦେଖେଇବେ, କାହିଁକିନା ଆଜି ମଙ୍ଗଳବାର ମୁଁ ସୁଟିଂ କରୁଛି, ମଙ୍ଗଳମୟ ହେବ ବୋଲି। ଆଉ କାଲି ବୁଧବାର ଆପଣ ଦେଖିବେ ପୁରା ଏକଦମ ଗଣେଶ ମହାପ୍ରଭୁଙ୍କର ବୁଦ୍ଧି ବେଳେ ଆପଣଙ୍କ ଘରେ ସମସ୍ତଙ୍କର। ଆପଣ ଖାଲି ଏକୁଟିଆ ଦେଖିବେନି, ଆପଣଙ୍କ ମାଆଙ୍କୁ ବି ଦେଖେଇବେ, ଭାଉଜଙ୍କୁ ବି ଦେଖେଇବେ, ନାନୀକୁ ବି ଦେଖେଇବେ, ହଁ ସମସ୍ତଙ୍କୁ ଦେଖେଇଲେ ପୁରା ଏକଦମ ପରିବାରରେ ରହିବେ ସମସ୍ତେ। ଏଇଟା ଦାମ କେତେ ପଡ଼ିବ? ଟୋଟାଲ ସେଟ୍ଟା 144,000, 150। ଆଉ କାନଫୁଲଟା କେତେ ଗ୍ରାମ ଅଛି? 4 ଗ୍ରାମ। ପୁରା ଦେଖନ୍ତୁ, ପୁରା ସେଟିଂ କରିକି ଦେଇଛନ୍ତି, 150,000 ଭିତରେ, 144,000 ଭିତରେ ଏ ସେଟ୍ ପାଇଯିବେ ଆପଣ। ଆଉ ଡିସ୍କାଉଣ୍ଟ ତାପରେ ପାଇବେ। ୟେସ୍, ୟେସ୍, ଦୋକାନର ଡିସ୍କାଉଣ୍ଟ ଅଛି, ଆଉ ଭିଡ଼ିଓ ଦେଖିକି ଆସିଲେ ଏକ୍ସଟ୍ରା 5% ଡିସ୍କାଉଣ୍ଟ ଅଛି। ଠିକ୍ ଅଛି, ଆଉ ଗୋଟେ ଆସିଗଲା, ଦେଖନ୍ତୁ ଏଇଟା କେତେ ଗ୍ରାମ ଅଛି? 16 ଗ୍ରାମ ଅଛି, 16 ଗ୍ରାମ ଅଛି। ପିନ୍ଧିବା ମାନେ ପୁରା 16 ବୟସୀ ଭଳିଆ ଦିଶିବେ, ଆପଣଙ୍କ ବୟସ ଯେତିକି ହେଇଥାଉ ନା କାହିଁକି, କେତେବେଳେ ଟିନ୍ ଏଜ୍ ପାର ହେବନି ଆପଣଙ୍କର। ମୟୂର ଅଛି ଏଠି? ହଁ ମୟୂର ଅଛି, ନାହିଁ ମୟୂର ପଳେଇଛି କୁଆଡ଼େ, ଅଛି ଏ ଉପରେ ବସିଛି। 16 ଗ୍ରାମ ଅଛି, ଚେନ୍ ଦେଖନ୍ତୁ, ଚେନ୍ ଦେଖନ୍ତୁ, ଦେଖିଲେ କେତେ ଟଙ୍କା ପଡ଼ିବ ଏଇଟା? 147,570 ଟୋଟାଲ ସେଟ୍ଟା।
147,570 ଟଙ୍କାରେ ପାଇବେ ଟୋଟାଲ ସେଟ୍ଟା। ନାଇଁ ବଢ଼ିଆ ହେଇଛି। ଆଉ ଗୋଟେ ଦେଖାନ୍ତୁ, ତାର କାନଫୁଲଟା ଦେଖାଉଛି, କାନଫୁଲଟା ଦେଖାଉଛି, ରୁହନ୍ତୁ କ'ଣ ହେଇଛି କୁହନ୍ତୁ। ଖାଲି ରାଣୀହାର କାନଫୁଲ କେତେ ଟଙ୍କା ପଡ଼ିବ କହିଲେ? ଏଟା 147,000। ତାପରେ 570 ପୁରା ହିସାବ କରିକି କହିଦେଉଛ, ତାପରେ ଡିସକାଉଣ୍ଟ ହବ। ଆଜି ସୁନା ରେଟ୍ କେତେ ଅଛି? 58,300। 58,390 ଅଛି। 90 ମାନେ ଛାଡ଼ିବେନି, ହଁ 58,400 କହିବେନି, କିନ୍ତୁ କହିବେ 58,390। ବହୁତ ଚାଲାକ ଅଛନ୍ତି ଏମାନେ। ଏଇଟା ପଡ଼ିବ 147,500 କେତେ ଗୋଟେ, କିନ୍ତୁ ଆପଣଙ୍କୁ ଡିସକାଉଣ୍ଟ ମିଳିକି ବହୁତ କମିଯିବ। ମୁଁ ଆପଣଙ୍କୁ ଦେଖାଉଛି ସୁନା ପ୍ରଥମ ବର୍ଷର ପ୍ରଥମ ଭିଡ଼ିଓ, ଏଇଟା ନୂଆ ବର୍ଷର ବୁଧବାର ଦେଖୁଛନ୍ତି, ସୁନା ଦେଖୁଛନ୍ତି। ଆପଣଙ୍କ ଘରେ ସମସ୍ତେ ନିରାମୟ ରହିବେ, ମୁଁ କହିଦେଲି, ମାଆ ଲକ୍ଷ୍ମୀଙ୍କ କୃପା ସଦା ସର୍ବଦା ହେବ। ଆରେ ଭାଇ, ମୁଁ ସେ ଯେଉଁ ନୂଆ ଚ୍ୟାନେଲଟା କରିଛି ଦେହପା ମ୍ୟାଡ଼ାମ, ସେଇଟା ଦେଖିଲଣି ତୁମେ? ଦେଖିଲଣି ତୁମେ କେମିତି ଲାଗୁଛି? ବହୁତ ଦିନ ହେଲାଣି ମୁଁ ବନ୍ଦ କରିଦେଇଛି, ତାକୁ ଛାଡ଼ିନି ନୂଆ ଭିଡ଼ିଓ, ଏବେ ଛାଡ଼ିବି। ହଁ, ଦୁନିଆରେ କେତେ ଲୋକ ଅଛନ୍ତି, କେମିତି ଚାଲିଛନ୍ତି, ଆପଣ ବି ଯଦି ଦେଖିନାହାନ୍ତି ଦେହପା ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନ୍କୁ ଚିପନ୍ତୁ, ମାରିବେ youtube.com ଦେହପା DEHAPA। ଠିକ ଅଛି, ଆଉ ଗୋଟେ ଦିଅ, ଆଉ ଗୋଟେ ଦିଅ, ଆଉ ଗୋଟେ ଆସିଗଲା। ଏଇଟା କେତେ ଗ୍ରାମ ଅଛି? 13 gram 410 ଅଛି, 13 gram 410। ଇୟରିଂଟା ଅଛି 5 gram 660। ଦେଖନ୍ତୁ କେତେ ଟଙ୍କା ପଡ଼ିବ? 135,500 ଟଙ୍କାରେ ପାଇଯିବେ ଆପଣ। କେମିତି ଡିଜାଇନ୍ ହେଇଛି କହିଲେ? ଆପଣଙ୍କୁ ଭଲ ଲାଗୁଛି କି ନାହିଁ କୁହନ୍ତୁ ମୋତେ। ଏଇଟା ନୂଆ ଟାଇପ୍ର କ'ଣ ଜାଲିଦାର କାମ ହେଇଛି? ଏଇଟା ଲାଫା ଡିଜାଇନ୍ର ଅଛି, ନାଇଁ ଝରା ଝରା ଟିକେ ଅଛି। ଏ କାନଫୁଲଟା ବି ଲାଫା ଡିଜାଇନ୍ର ଅଛି, ଟ୍ରାଡିସନାଲ୍ର ଅଛି, କିନ୍ତୁ ସେଟିଂ କରିକିରି ଅଛି। ଦେଖିଲ କେମିତି ହେଇଛି, ସୁନ୍ଦର ହେଇଛି। 13 gram ଆପଣ ଏ ରାଣୀହାର ପାଇବେ। 100,000 ଟୋଟାଲ କେତେ ପଡ଼ୁଛି ଏଇଟା? 135,500 ଟଙ୍କାରେ ପୁରା ସେଟ୍ ପାଇଯିବେ। ହେଲା, ଆଉ ଗୋଟେ ଦେବା, ଆଉ ଗୋଟେ ଅଛି। ହେଲା, ଏଇଟା କେତେ ଗ୍ରାମ ଅଛି? 11 gram ଦେଖନ୍ତୁ ମୋ ରାଣୀହାର, 11 gram ରାଣୀହାର ଦେଖନ୍ତୁ। ଇୟରିଂଟା ଅଛି 4 gram 650। ଟୋଟାଲ ଦାମ କେତେ ପଡ଼ିବ? 118,000 ଟଙ୍କାରେ ପାଇଯିବେ ଆପଣ, ମାତ୍ର 118,000 ଟଙ୍କାରେ ପୁରା ସେଟ୍ ପାଇଯିବେ, ରାଣୀହାର ୱିଥ୍ କାନଫୁଲ। ଆମେ ଆଗକୁ ଦେଖେଇବା ମ୍ୟାଡ଼ାମ, ଏମିତିଆ ପୁରା ବ୍ରାଇଡ଼ାଲ ସେଟ୍ ଦେଖେଇବା, ମାନେ 2 lakh ଟଙ୍କା ଭିତରେ ମୁଦି, କାନଫୁଲ, ଝୁମକା, ମଙ୍ଗଳସୂତ୍ର ସବୁ ଆସିଯିବ, ସେମିତି ଦେଖେଇବା। କରିବା କରିବା ଭିଡ଼ିଓ ଗୋଟେ, ରୁହନ୍ତୁ ଆପଣ ଅପେକ୍ଷା କରି ଚାଲନ୍ତୁ। ଏଇଟା ପଡ଼ିବ 118,000 ଟଙ୍କା ଟୋଟାଲ ସେଟ୍, ଟୋଟାଲ ସେଟ୍, କାହା ଘରେ ନଥିବ ମୋ। ଠିକ ଅଛି, ଆଉ ଗୋଟେ ଦିଅ, ଏଗୋଟେ ଆସିଲା ଜାଲିଦାର କାମ, ମୋଗଲେ ଆଜମ କାମ। ଓ ଇଏ କେତେ ଅଛି? ଏ ଲାଫାରେ ଅଛି, ଲାଫାରେ ଅଛି
ସତର ଗ୍ରାମରେ ଆପଣ ଏଗୁଡ଼ା ହେଭି ଲୁକ୍ର ଜିନିଷଟେ ପାଇବେ। କାମ ଦେଖନ୍ତୁ, ଦେଖିଲେ ତ ଇୟରିଂ ଅଛି 4 ଗ୍ରାମ। ତାହେଲେ ଟୋଟାଲ କେତେ ପଡ଼ିବ ପ୍ରାଇସ୍? 57,600। 1,57,000 ଆପଣ ପାଇଯିବେ, 157,000 ଟଙ୍କାରେ ପୁରା ସେଟ୍ ପାଇଯିବେ। ବ୍ରାଇଡ଼ାଲ ସେଟ୍ କୁହନ୍ତୁ, ଆଉ କ'ଣ ତାପରେ ମୁଦି ଗୋଟେ ନେବେ, ଆଉ କ'ଣଟା ନେବେ, 2,00,000 ଟଙ୍କା ଭିତରେ ଆପଣଙ୍କର ସବୁ ସୁନା ହେଇଯିବ। ନାଇଁ, ମଙ୍ଗଳସୂତ୍ର, ପୁଅ ପାଇଁ ମୁଦି, ଝିଅ ପାଇଁ ମୁଦି, ସବୁ ମିଶେଇକି 2,00,000 ଟଙ୍କା ଭିତରେ ହେଇଯିବ। ପାଉଁଜି ସବୁ ହେଇଯିବ, ସବୁ ହେଇଯିବ। 157,000 ଟଙ୍କା ପଡ଼ୁଛି। ଆଉ ଗୋଟେ ଆସିଗଲା, ଦେଖନ୍ତୁ ଇଏ କେତେ ଗ୍ରାମ? 15,970। 4,700 ଅଛି ଇୟରିଂ। 46,850 ଟଙ୍କାରେ, 46,850ରେ ପୁରା ସେଟ୍ ପାଇଯିବେ ଆପଣ। କାନଫୁଲ ଦୁଇଟା ଦେଖନ୍ତୁ, ମୁଁ କାନଫୁଲ ଦୁଇଟା ଦେଖନ୍ତୁ, 46,000 ଟଙ୍କାରେ ଏ ସେଟ୍। ଦେଖିଲେ ଭଲକି ଦେଖାଯିବ ବୋଲି ମୁଁ ଆପଣଙ୍କୁ ଆପ୍ରାଣ ଚେଷ୍ଟା କରୁଛି, ଟିକେ ବକର ବକର ହେଇକି ଅଧିକା ସମୟ ସୁନା ଦେଖାଉଛି। ଚେନ୍ ବି ଦେଖନ୍ତୁ, ପାଖରୁ ଦେଖନ୍ତୁ। ଆଉ କେଉଁଠି ପାଇବେ ମ୍ୟାଡ଼ାମ ଏଗୁଡ଼ାକ ସବୁ? ଆଡ୍ରେସ୍? ବୁଢ଼ା ରାଜା ପ୍ରଧାନପଡ଼ା, ସମ୍ବଲପୁର। ଦୋକାନରେ ଡିସ୍କାଉଣ୍ଟ ଅଛି? କେତେ ପରସେଣ୍ଟ ଦେଉଛନ୍ତି? ମିନିମମ୍ 10%, ଅପ୍ ଟୁ 50% ଥିବ ତାଙ୍କର ଡିସ୍କାଉଣ୍ଟ। 50% ପର୍ଯ୍ୟନ୍ତ ଆପଣ ବି ଚାହିଁଲେ ଡିସ୍କାଉଣ୍ଟ ପାଇପାରିବେ। ହେଲା, ଏଇଟା ପଡ଼ିବ 1,00,000। କେତେ ପଡ଼ିବ ଏଇଟା? 1,46,850। ଠିକ୍ ଅଛି, ଆଉ ଗୋଟେ ଦେଖେଇବା। 22 ଗ୍ରାମ ଅଛି, ପୁରା ଗୁଲଗୁଲିଆ ହେଇଛି, ହେଭିରେ ଅଛି, ଷ୍ଟ୍ରଙ୍ଗ ଅଛି, ନୂଆ ଟାଇପ୍ର ଡିଜାଇନ୍ ଅଛି, ନୂଆ ବର୍ଷରେ ଆପଣ ପିନ୍ଧିବେ। ମୁଁ ଟିକେ ଅଧିକା କହିଦେଲି କି? କହିନି, ସେମିତିଆ ଜିନିଷ ହେଇଛି। ଝରା ବି ଅଛି, ଆଉ ଏଇଟା ଟିକେ ହେଭିରେ ଅଛି। କେତେ ଟଙ୍କା ପଡ଼ିବ ଟୋଟାଲ ସେଟ୍ଟା? 98,000। 1,00,000 ନୁହଁ, 98,000ରେ ପାଇବେ ଆପଣ। 98,000ଟାକୁ ଓଡ଼ିଆରେ କଲେ 98 ହବ, 9 × 8, 1,00,000 × 9 × 8 ମାନେ 2,00,000ରୁ 2,000 ଟଙ୍କା କମ୍। 98 ମାନେ 58 ବୋଲି ଭାବନ୍ତୁନି, 58 ବୋଲି ଭାବନ୍ତୁ, 98। 1,98,000। ଆର ଆର କାନଟା ଏଇଠି ଅଛି, ଦେଖନ୍ତୁ କି ସୁନ୍ଦର ହେଇଛି। ଯିଏ ପିନ୍ଧିବ ସେ ସୁନ୍ଦରୀ ହେଇଯିବ, ନ ହେଇଥିଲେ ବି ପିନ୍ଧିକି ଗଲେ ଆପଣଙ୍କୁ ସୁନ୍ଦରୀ ସୁନ୍ଦରୀ ଡାକିବେ। ଏମିତିଆ ସୁନ୍ଦର ହେଇଛି, ହେଇଛି କି ନାହିଁ? ବିୟୁଟିଫୁଲ, ମାଇଣ୍ଡ ବ୍ଲୋଇଂ। ଆଉ ଗୋଟେ ଦିଅ। 6,720। ଦାମ ପଡ଼ିବ 2,89,000। କ'ଣ 2,00,000 ଉପରକୁ ଯାଉନି? ମୁଁ ଭାବୁଥିଲି 2,00,000 ଉପରକୁ ପଳେଇଯିବ ବୋଲି। 1,89,000 ମାନେ 8×9, 89,000। 90 ବି ନୁହଁ, 89,000। ତାପରେ ଆଉ 11,000 ମିଶିଲେ 2,00,000 ହବ।
କେମିତି ହେଇଛି କୁହନ୍ତୁ। ମୁଁ ଆଜି ଆପଣଙ୍କୁ ଦେଖେଇବି ବୋଲି କହିଛି, 21ଟା ଡିଜାଇନ ଦେଖାଉଛି ଆଉ 2 ଲକ୍ଷ ଭିତରେ ଦେଖାଉଛି। 118,000 ଟଙ୍କା ଆରମ୍ଭ କରିକି ଆମେ 2 ଲକ୍ଷ ପର୍ଯ୍ୟନ୍ତ ଯାଇଛୁ, ତାପରେ ଆହୁରି ଆଗକୁ ଯିବୁ। ଆଉ ଗୋଟେ ଦିଅ, ଭିଡ଼ିଓଟା ଲମ୍ବା ହେଇଯିବ, ମୁଁ ଜଲ୍ଦି ଜଲ୍ଦି କରାଏ। ଏଇଟା କେତେ ଗ୍ରାମ ଅଛି? 13,400 ପୁରା 11 ଗ୍ରାମ ଅଛି, ପୁରା ସେଟ 13,000 13,500 ଟଙ୍କା ଭିତରେ ଆସିବ। 13,500 ଟଙ୍କା ଭିତରେ ଆସିବ ଆସିବ ତ ଆଉ କ'ଣ ଆହୁରି କମିଯିବ। 13,500 ଭିତରେ ଡିସକାଉଣ୍ଟ ହେବ, 5% ତ ମୋର ଗ୍ୟାରେଣ୍ଟି, ନଦେଲେ ମୁଁ ଆସିକି ଝଗଡ଼ା କରିବି। ତାପରେ ତାଙ୍କ ଦୋକାନର 50% ପର୍ଯ୍ୟନ୍ତ ଡିସକାଉଣ୍ଟ ଅଛି ନା, ଏଠି ମିନିମମ 10% ଦେବେ ସେମାନେ। 13,500। ଆଉ ଗୋଟେ ଦେଖେଇବା, 18 ଗ୍ରାମ 680, ଇୟରିଂଟା 7 ଗ୍ରାମ 60 ମିଲି। ଦେଖ ଇୟରିଂ କେଉଁଠି ଅଛି, ଏଇଠି ଇୟରିଂ, ଇୟରିଂଟା ଟିକେ ହେଭି ଅଛି ଆଉ ଏଇଟା 18 ଗ୍ରାମ ବି ହେଭି ଅଛି ଗୋଟେ ପ୍ରକାର। ଦାମ ପଡ଼ିବ କେତେ ପଡ଼ିବ? 182,830 ଆପଣ ଏ ରାଣୀ ହାର ପାଇବେ, ପିନ୍ଧିବେ, ପୁରା ପାଟ ରାଣୀ ହେଇକି ରହିବେ। କେମିତି ହେଇଛି କୁହନ୍ତୁ, କେତେ ଟଙ୍କା? 183,000 ନାଇଁ, 83,000 ଆଉ ଦେଖିଲେ। ଆଉ ଗୋଟେ ଦିଅ, 28 ଗ୍ରାମ ଅଛି ରାଣୀହାରଟା, ଖାଲି ରାଣୀହାରଟା ଖାଲି 28 ଗ୍ରାମ ଅଛି। କାନଫୁଲଟା 4 ଗ୍ରାମ 250। ଟୋଟାଲ 32 ଗ୍ରାମ ଅଛି। ଦାମ ପଡ଼ିବ 2,32,000 ପଡ଼ିବ, 2,32,000 ପଡ଼ିବ। 11 ଗ୍ରାମରେ ବି ଆମେ ରାଣୀହାର ଦେଖେଇଛୁ, ଏଇଟା ହେଭି ଅଛି, ହେଭି ପଇସା ପଡ଼ିବ, କିନ୍ତୁ ହେଭି ଡିସକାଉଣ୍ଟ ବି ମିଳିବ ନା କ'ଣ? ହଁ, ମୋର ବି ବୁଦ୍ଧି ହେଲାଣି। ଆଉ ଗୋଟେ ଦେଖେଇବା, ଆଉ ଗୋଟେ ଦେଖେଇବା, ଏଠି କ'ଣ ତାକୁ ଏଠି ତଳେ ଗୋଟେ କ'ଣ ଗୋଟେ ଏମିତି କରିଦେଇଛ, ଚାନ୍ଦବାଲି ଡିଜାଇନ କରି, ହଁ ମୁଁ ବି ଜାଣିଗଲିଣି। 24 ଗ୍ରାମରେ ଅଛି, ଚାନ୍ଦବାଲି ଡିଜାଇନର ଅଛି, ରାଣୀହାର ଅଛି, ଇୟରିଂଟା 5 ଗ୍ରାମ 970 ଅଛି। ଦେଖେଇଦବ ତାକୁ, ଦେଖେଇନୁ ଏପର୍ଯ୍ୟନ୍ତ। ଟୋଟାଲ ଦାମ ପଡ଼ିବ କେତେ? 215,300 ପାଇଯିବେ ଆପଣ, ହେଲା। 215,300 ଏଇ ରାଣୀହାର ଆପଣ ପାଇବେ। ଯୋଡ଼େ ଯାକ ଇଏ ଦେଖେଇ ଦିଅନ୍ତୁ, ଯୋଡ଼େ ଯାକ ଧଳାଟାକୁ ପଛକୁ ନେଇଯାଉଛି, ଆପଣ ଦେଖିବେ ସୁନ୍ଦର ଦୃଶ୍ୟ। ନୂଆ ବର୍ଷରେ ଆପଣ ଏମିତିଆ ରହିବେ ସୁନ୍ଦର। କେମିତି ଆଇଛି ଡିଜାଇନ ଦେଖନ୍ତୁ, ଏଇଟା ଗୋଟେ କି ଡିଜାଇନ ଆସିବ, ଏଇଟା ଟ୍ରାଡିସନାଲ, ଏଇଟା ଟ୍ରାଡିସନାଲ ଫ୍ୟାନ୍ସି ଡିଜାଇନ ଅଛି। ଓଜନ ଅଛି ଆର 25 ଗ୍ରାମ ଅଛି, ହେଭି ଅଛି, ପୁରା ସେଟ ଆସିବ, ପୁରା ସେଟ 214,000 ପାଇବେ। ଦେଖନ୍ତୁ ରାଣୀହାର ଦେଖନ୍ତୁ, ତାପରେ ଏଇଟା ତାର ଇଏ ଦେଖନ୍ତୁ, କାନଫୁଲ
2,14,000 ଟଙ୍କାରେ ପାଇଯିବେ। କେମିତି ଲାଗିଛି ଆପଣ କହନ୍ତୁ। 2,00,000 ମୁଁ ଆପଣଙ୍କୁ 1,18,000 ଟଙ୍କାରେ ବି ସେଟ୍ ଦେଖାଇଛି, ଏଇଟା 2,14,000 ଟଙ୍କାରେ ବି ସେଟ୍ ଦେଖାଉଛି। ଆଉ ଯାହା ଦେଖାଉଛି ପୁରା ସେଟ୍ ଦେଖାଉଛି। ପରବର୍ତ୍ତୀ ଭିଡ଼ିଓକୁ ଆପଣ ଅପେକ୍ଷା କରିବେ, ସର୍ଟ ନେକଲେସ୍ ବି ଏମିତିଆ ଦେଖାଇବା। ତାପରେ ପୁରା ବ୍ରାଇଡ଼ାଲ ସେଟ୍, କାନଫୁଲ, ମୁଦି, ଝୁମ୍କାର ବି ସେ ଭିଡ଼ିଓ ବନେଇବେ। ଆପଣ କହିଛନ୍ତି ନା, ମୁଁ ଦେଖାଇବି ଦେଖୁନ। ଏଇଟା ହେଉଛି 100,000 କେତେ ପଡ଼ିବ ସେଟ୍ଟା? 2,14,000 ଟଙ୍କା। ଏବେ ଦେଖନ୍ତୁ ଗୋଟେ ନୂଆ ଡିଜାଇନ୍ ଆସିଲା। କ'ଣ ହେଇଛି ଏଇଟା? ସ୍କୋୟାର ଡିଜାଇନ୍ ଅଛି, ତଳେ ପୁରା ଝାଲର ଅଛି। 23 ଗ୍ରାମ ଏଇ ହାରଟା ଖାଲି 23 ଗ୍ରାମ ଅଛି। ଇୟରିଂ ଅଛି 4,700। ଚେନ୍ ଦେଖନ୍ତୁ କେମିତି ହେଇଛି। 2,02,300 ପଡ଼ିବ ଟୋଟାଲ। 2,02,300 ଟଙ୍କାରେ ଆପଣ ଟୋଟାଲ ସେଟ୍ ପାଇଯିବେ। ଆଜି 21 ମୁଁ ଭିଡ଼ିଓ ଦେଖାଇଲି, 21 ରାଣୀହାର ଦେଖାଇଲି, ପୁରା ସେଟ୍ ଦେଖାଇଲି, ରାଣୀହାର ଆଉ କାନଫୁଲ ଦେଖାଇଲି, ଆଉ 2,00,000 ଭିତରେ ଦେଖାଇଛି। 1,18,000 ଟଙ୍କାରେ ସେଟ୍ ଦେଖାଇ ଦେଇଛି। ଆପଣ ଆଶ୍ଚର୍ଯ୍ୟ ହେଇଯାଉଥିବେ ଏତେ କମ୍ ଟଙ୍କାରେ କେମିତି ସେଟ୍ ଆସିଯିବ, କିନ୍ତୁ ଅଛି। ଆଉ ଶହ ସଂଖ୍ୟାରେ ଅଛି, ଆପଣ ଯଦି ଦୋକାନକୁ ଆସିବେ ଏମିତି ସଂଖ୍ୟାରେ ପାଇଯିବେ। ଆଉ ଗୋଟେ ଦେଖେଇବା, ଏଇଟା ଦେଖନ୍ତୁ, ଏଇଟା କେତେ ଗ୍ରାମ ଅଛି? 22,590 ଅଛି। ସବୁକିଛି ଦେଖିବେ ନା? ଆଉ ଇୟରିଂ ଅଛି 5,120 ଇୟରିଂ ଅଛି 5,120 196,800 186,000 86 କହିଲା ବେଳକୁ ବି କିଛି କହୁନାହାନ୍ତି, ଭୁଲ କହିଲେ ବୋଲି ମୋ ଭଳିଆ 96,600 କାନଫୁଲ ବି ଦେଖନ୍ତୁ, ଦେଖିଲେ ତ କାନଫୁଲ କେମିତି ହେଇଛି କୁହନ୍ତୁ। 196,000 ସେଟ୍ ପାଇବେ ଆପଣ। କେମିତି ହେଇଛି, ଭଲ ଲାଗୁଛି? କମେଣ୍ଟ ଦିଅନ୍ତୁ ପ୍ଲିଜ୍। ଦୟାକରିକି ନୂଆ ବର୍ଷରେ ଗୋଟେ କିଛି ନୂଆ ହାରଟେ ନେବେ ଆପଣ। ନାଇଁ ଆଉ ଗୋଟେ ଦେଖେଇବା, 23,430 ରାଣୀ ହାରଟା ଖାଲି 23,430 ଅଛି, ଏଠି ଜାଲଦାର କାମ ହେଇଛି ଦେଖନ୍ତୁ। ଇୟରିଂଟା 4,770 ଏଇ ଏଇ ରାଣୀ ହାରର ମୁଁ ଆପଣଙ୍କୁ ଚେନ୍ ବି ଦେଖେଇବି, ଚିନ୍ତା କରନ୍ତୁନି। 4 ଗ୍ରାମ ଅଛି। ଏ ତୁମେ ସେ କାନଫୁଲ ଗୁଡ଼ାକ ସବୁ ଆଣିକିରି ଏଠୁ ସେଠି ଯୋଡ଼ି ଦେଉଛ କି? ହଁ ମ୍ୟାଡ଼ାମ, ଏ କାନଫୁଲ ଗୁଡ଼ାକ ତ ଆର ସେଟ୍ ନାହିଁ। ହଁ ସେଟ୍ ସେଟ୍ କରିକି ଦେଇଦେଶ। 2,00,000 ପଡ଼ିବ ଚେନ୍ ଦେଖନ୍ତୁ, ଦେଖିଲେ 2,00,000 କେତେ ପଡ଼ିବ? 300 ପଡ଼ିବ, ଠିକ୍ ଅଛି। ଆଉ ଗୋଟେ ଦିଅ। ୱା ସୁନ୍ଦର ହେଇଛି, ଖୁବ୍ ସୁନ୍ଦର। ଏଇଟା ଓଜନ କମ୍ ଥିବ, 15 ଗ୍ରାମ ଭିତରେ ଥିବ। ହଁ ମୋ ଅଙ୍କ ଭୁଲ ହେଇଗଲା, 21 ଗ୍ରାମରେ ଅଛି, 21 ଗ୍ରାମରେ ଅଛି। 90,210 ସେଟ୍ ପାଇଯିବେ, 90,210 ପାଇଯିବେ, ପାଇଯିବେ ତ ତାଠୁ ଆହୁରି କମ୍ରେ ପାଇବେ ନା କ'ଣ? ଡିସ୍କାଉଣ୍ଟ ହେବ, କେତେ ଡିସ୍କାଉଣ୍ଟ ହେଉଛି ଆପଣ ଜାଣନ୍ତୁ।
ଆପଣ କମେଣ୍ଟରେ ଦେବେ, ଯଦି ଡିସକାଉଣ୍ଟରେ ଆପଣ ସାଟିସ୍ଫାଏଡ଼୍ ନାହାନ୍ତି ବି କମେଣ୍ଟରେ ଦେବେ, ଯଦି ସାଟିସ୍ଫାଏଡ଼୍ ଅଛନ୍ତି ବି କମେଣ୍ଟରେ ଦେବେ, କିନ୍ତୁ ମିଲିଗ୍ରାମ ଉପରେ ଜିନିଷ କିଣିଲେ ଆପଣଙ୍କୁ ସେମାନେ କିଛି ଡିସକାଉଣ୍ଟ ଦେବେନି, ଏହା ତ ଜଣେଇଦେବା କଥା ଭଲକିରି, ଜଣେଇଦେବା କଥା ଭଲକିରି। ଓହ, ଇଏ କ'ଣ ଲେୟର୍ ସେଟ୍ କେମିତି ହେଇଛି? ହଁ, ଲାଫାରେ ଅଛି, ଲେୟର୍ରେ ଅଛି, ଲାଫାରେ ନାହିଁ, ଲାଫାରେ ବି ଅଛି, ପୁରା ଲାଫିଙ୍ଗ କରିବେ ହସିବେ ଆଉ କ'ଣ। କେତେ ଗ୍ରାମ ଅଛି ଏଇଟା ଦେଖନ୍ତୁ, ଷୋହଳ ଉଣେଇଶ ଗ୍ରାମରେ କେତେ ବଡ଼ ଅଛି, ଯେହେତୁ ଲାଫାରେ ଅଛି ବଡ଼ ବଡ଼ ହାର ଭଳିଆ ଲାଗିବ ଆପଣଙ୍କୁ, ନାଇଁ ବଡ଼ ଇୟରିଙ୍ଗ ବି ତାର ଅଛି, ଲାଫାରେ ଅଛି ନା ପ୍ଲେନ୍ରେ ଅଛି, ପ୍ଲେନ୍ରେ ଅଛି, ଚାରି ଗ୍ରାମରେ ଦେଖନ୍ତୁ ଇୟରିଙ୍ଗଟା ଚାରି ଗ୍ରାମ ଆଉ ଏଡ଼େ ବଡ଼ ହାରଟା ଷୋହଳ ଗ୍ରାମ, ଉଣେଇଶ ଗ୍ରାମ, ମୋତେ କାହିଁ ଉଣେଇଶ ଗ୍ରାମଟା ଷୋହଳ ଗ୍ରାମ ଷୋହଳ ଗ୍ରାମ ମୁଁ ଦୁଇଥର କହିଲିଣି। ଆଉ ଟୋଟାଲ ଦାମ ପଡ଼ିବ ଲକ୍ଷେ ସତୁରି ହଜାର ଟଙ୍କାରେ ଏ ସେଟ୍ ପାଇବେ, ଏତେ ବଡ଼ ସେଟ୍ଟେ ପାଇଯିବେ ଆପଣ। କେମିତି ହେଇଛି କହିବେ? ଏଇ ଭିଡ଼ିଓର ଏଇଟା ଥିଲା ଆମର ଶେଷ ଆଇଟମ ରାଣୀହାର ଭିତରେ। ଆଉ ଭିଡ଼ିଓ ଦେଖାଉଥିଲୁ ଆମେ, କେଉଁଠୁ ଦେଖାଉଥିଲୁ ମ୍ୟାଡ଼ାମ? ଦ୍ୱାରିକା ଜୁଏଲର୍ସ ପଦାନପଡ଼ା ବୁଢ଼ାରଜା ସମ୍ବଲପୁରରୁ ଦେଖାଉଥିଲୁ। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣଙ୍କ ପରିବାରରେ ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ, ନିରାମୟ ରୁହନ୍ତୁ, ଲକ୍ଷ୍ମୀ ସଦା ସର୍ବଦା ତାଙ୍କ ଆପଣଙ୍କ ଉପରେ କୃପା କରିଥାନ୍ତୁ। ଏଇଠି ରଖିବା କାର୍ଯ୍ୟକ୍ରମ, ଆଉ ସମସ୍ତଙ୍କୁ ଜଣାଇଦେବ ନମସ୍କାର।